ଟିକେଟ୍ କାଟି ଭିତରେ ପଶନ୍ତୁ, ଏଇଟାକ ଫ୍ରି ନୁହେଁ ପିଲାମାନଙ୍କ ପାଇଁ, କିନ୍ତୁ ଟିକେଟ୍ କାଟିକି ବସିବା ପାଇଁ ପଡ଼ିବ। ତ ହ୍ୟାଲୋ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ନ୍ୟୁ ବ୍ଲଗ୍। ତ ଆମେ ଯାଉଛୁ ଆଜି ନିକୋ ପାର୍କ, ନିକୋ ଟୁରିଜମ୍ ପାର୍କ। ତ ରାସ୍ତାରେ ଅଛୁ, ଜଙ୍ଗଲ ପହଞ୍ଚିଛୁ ଏବେ, ଖୁବ୍ ସୁନ୍ଦର ଜଙ୍ଗଲ ଦେଖାହେଉଛି, ସେଥିପାଇଁ ମୁଁ ଟିକେ ଠିଆ ହେଇଛି। ମାନେ ପୁରୁଣା ପତ୍ର ପଡ଼ିକି ସବୁ ନୂଆ ପତ୍ର ପଡ଼ିଲାଣି ଏବେ। ତ ସାଙ୍ଗରେ ଅଛି ବଳରାମ ବାଇକ୍। ତ ଏଇଟା ହେଉଛୁ ସଜନାଗଡ଼ ଛକ, ଏଇଠୁ ଲେଫ୍ଟକୁ ବୁଲିବା ପାଇଁ ପଡ଼ିବ। ତ ଏଇଟା ହେଉଛୁ, ଏଇଟା ହେଉଛି ତାର ବ୍ୟାନର, ତାପରେ ଆଗକୁ ଏଇ ରାସ୍ତା। ଫାଇନାଲି ଆମେ ଆସିକି ମିକୋ ଟୁରିଜମ୍ରେ ପହଞ୍ଚିଯାଇଛେ, ଭିତରେ କିଏ ଅଛନ୍ତି କି ନାହିଁ ଦେଖିବା ଚାଲ। ତ ଏଇଠି ହେଲା ମିକୋ ଟୁରିଜମ୍, ଏହା ହେଉଛି ତାର ବ୍ୟାନର, ହେଉଛି ରାସ୍ତା। 20-40 ଟଙ୍କାର ଦୁଇଟା ଖଣ୍ଡିଆ ଟିକେଟ୍ ମିଳିଲା ଯିବା ଦେଖିବା ଭିତରକୁ। ଏଇଭଳିଆ ସବୁ ହେଇଛି, ଏବେ କାମ ଷ୍ଟାର୍ଟ ହେଇଛି। ଦେଖିବା ଯିବା କ'ଣ ଅଛି, ଆମେ ତ ବୁଲିବା କଥା, ଚାଲ ହେଇଛୁ ବୁଲିବା ପାଇଁ, ତା'ପରେ ଭିତରେ ଯାହା ଥିବ ଦେଖିବି। ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ, ସେଠି ଅଛି କ'ଣ ଗୋଟେ ପାଖକୁ ଯିବା। ଏଗୁଡ଼େ ବୋଧେ କ'ଣ ଷ୍ଟଲ୍ ଫଲ୍ ତାଙ୍କର ଥିଲା, କ'ଣ ଖାଇବା ପିଇବା ଜିନିଷ ବୋଧେ, ଆଗକୁ ଯିବା ଚାଲ। ସେଠି ଫଟୋ ସୁଟ୍ ଚାଲିଛି, ପୋଖରୀ ଗୋଟେ ଅଛି, ବୋଟିଂ ପାଇଁ ବୋଧେ ଏଠି ଫ୍ୟାସିଲିଟି ମିଳିବ। ଆଗକୁ ଅଛି ବୋଟ୍, ଅଛି ଅଲରେଡ଼ି, ଆଉ ଗଛ ବି ସୁନ୍ଦର ଲାଗିଛି, ଆଉ ସେଇଠି ଗୋଟେ କ'ଣ ପକ୍ଷୀ, ଗୋଟେ ବଡ଼ ପକ୍ଷୀଟା ଗୋଟେ ଅଛି, କ'ଣ ସେଇଟା କୁହାଯାଏ ଗୋଟେ, ଆରେ ବଡ଼ ପକ୍ଷୀଟା ଗୋଟେ, ଚାଲ ଦେଖିବା। ବଟ ପକ୍ଷୀ ନା, ସେ ଫୁଲ ଗଛ ଲାଗିଛି, ଇଏ ହେଲା ହରିଣ, ସିଂହ ନେଇକି ବିକ୍ରି କରିଦେବା ମାର୍କେଟରେ। ଦୁଇଟା ହରିଣ ଛୁଆ ଠିଆ ହେଇଛନ୍ତି, ଗୋଟେ ଛୁଆ ନା ଭଳିଆ, ହଜବେଣ୍ଡ ଆଣ୍ଡ ୱାଇଫ୍, ସୋଲାର ସିଷ୍ଟମ ଏଠି ଲାଗିଛି। ତ ଏଇଟା ହେଉଛି ପିକନିକ୍ ଏରିଆ, ଚାଲ ଏପଟେ ଯିବା ଦେଖିବା। ତ ଏଇଠି ଛୁଆମାନଙ୍କ ପାଇଁ ଗୋଟେ ସାପ ସିଡ଼ିର ବନେଇଛନ୍ତି, ନିଜେ ଛୁଆମାନେ ଯିବେ, 1, 2, 3, 4 ଯେମିତି ଯାହାର ସିରିଏଲ୍ ପଡ଼ିବ, ଯାଇକି ନିଜେ ବଡ଼ଟା କରିଛନ୍ତି ଗୋଟେ, ଛୁଆମାନେ ଯେମିତି ନିଜେ ଫିଲ୍ କରିପାରିବେ ସେମାନେ ସାପ ସିଡ଼ି, କିଏ ସାପ ଖେଳିଦେଲା ସିଡ଼ିରେ ଚଢ଼ିଲା, ନିଜେ ଫିଲ୍ କରିପାରିବେ ସେମାନେ। ତ 4ଟା ବୋଟ୍ ଅଛି ଏଇଠି, 4ଟା ନା 1, 2, 3ଟା ଅଛି, 4ଟା, ଓ ଏପଟେ ଗୋଟେ ଅଛି 4ଟା, ନିକୋ ପାର୍କ ଜଷ୍ଟ ଷ୍ଟାର୍ଟ ହେଇଛି। ତ ଏଇଠି ଅଟୋ ପକ୍ଷୀଟା ଏଇଠି ଅଛି, ଏଇଟା ହେଉଛି ଅଟୋ ପକ୍ଷୀ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଅଟୋ ପକ୍ଷୀ କହୁଥିବ ମୋତେ, ଡୋଣ୍ଟ ଡିଷ୍ଟର୍ବ। ଅଟୋ ପକ୍ଷୀ ତା ଖାଇବା ଖାଉଛି ଏବେ, ତ ସେମିତି ଆଉ କିଛି ବିଶେଷ ନାହିଁ। ଏଇଠି ଗୋଟେ ଜିରାଫ, ଚାଲ ଜିରାଫ ସହିତ ଟିକେ ଫଟୋ ହେଇଯିବ, ଅନୁମାନ କରିପାରୁଥିବ କେତେ ବଡ଼ଟା, 6 ଫୁଟର ଭଳିଆ। ତ ବସିବା ପାଇଁ ଚାରିଆଡ଼େ ଭଲ ଫ୍ୟାସିଲିଟି ଅଛି, ଯିଏ ଯେଉଁଠି ଚାହିଁବ ବସିପାରିବ ଆସିକି ସାଙ୍ଗ ନେଇକି। ମୋର ଗାର୍ଡ଼େନ୍ ଗୋଟେ ଏଇଠି ଅଛି, ହେଲେ ଯେହେତୁ 20 ଟଙ୍କା ଦେଇଛେ ଟିକେ ଏଠି ଚଢ଼ିବା ବୋଲି, ତାପରେ ଲାଗିଲା ଯେ ଭାଙ୍ଗିଯିବ ପ୍ଲାଷ୍ଟିକଟା ବୋଲି।
ଲାଗୁଛି ପ୍ଲାଷ୍ଟିକ ଫୁଲ ବଟ୍ ସବୁ ଅରିଜିନାଲ କ୍ଲିଅର ଅରିଜିନାଲ ପୁରା 20 ଟଙ୍କା ଦେଇଛ ଯେତେବେଳେ ଝୁଲିବା ତ ନିହାତି ସୁନ୍ଦର ବଗିଚା ଗୋଟେ ବନେଇଛନ୍ତି ତ ଏଇଟା ହେଉଛି ଛୋଟ ଛୁଆମାନଙ୍କ ପାଇଁ ଏତିକି ଭିତରୁ ବୋଧେ ଛାଡ଼ୁନାହାନ୍ତି ଛାଡ଼ିଥିଲେ ମୁଁ ସିଓର ଯାଇଥାନ୍ତି ତଟା ହେଉଛି ଚଢ଼େଇ ଜାଗା ଲଟଣୀ ପାରା ନା ଜଟଣୀ ପାରା କ'ଣ କୁହନ୍ତି ଲଟଣୀ ପାରା ଏଠି ମଧ୍ୟ ଅଛନ୍ତି 2-3 ଭଲ ପୁରା ମାନେ ମିଳିମିଶିକି ସବୁ ରହୁଛନ୍ତି ସାଙ୍ଗର ତ ଏଇଟା ହେଉଛି ସନ୍ କୁନୁର ପକ୍ଷୀ ପୁରା କ'ଣ ଗୋଟେ ତ ଏମିତିକି ଆହୁରି ବହୁତ ସାରା ଏମୁ ବୋଲି ନା କ'ଣ କହିଲେ ଏମିତି ଆହୁରି ବହୁତ ସାରା ସେ ବାଡ଼ି ଭିତରେ ଅଛି ଟୋଟାଲ ଚାରିଆଡ଼େ ସବୁ ଅଛନ୍ତି ସେପଟେ ଅଛନ୍ତି ଗୋଟେ ଦୁଇଟା ତ ଟିକେଟ୍ କାଟି ଭିତରେ ପସନ୍ତୁ ଏଇଟା ଫ୍ରି ନୁହେଁ ପିଲାମାନଙ୍କ ପାଇଁ କିନ୍ତୁ ଟିକେଟ୍ କାଟି ବସିବା ପାଇଁ ପଡ଼ିବ ତ ଏଗୁଡ଼ା ହେଉଛି ସବୁ ତେଜପତ୍ର ଗଛ ବହୁତ ସାରା ଲଗା ହେଇଛି ସବୁ ତେଜପତ୍ର ଗଛ ଭିତର ଗାଁ ପଶିଗଲା ପୁରା ଅନ୍ଧାର ଦେଖାଯାଉଛି ଏତେ ଝଙ୍କାଳିଆ ହେଇଛି ଗଛ କହିବା ପାଇଁ ବିୟୁଟିଫୁଲ ଦେଖାଯାଉଛି ପୁରା ସବୁ ସୁନ୍ଦର ପୁରା ଲାଗିଛି ସବୁ ତ ଯାହା ବି ହଉ ଆମର ବୁଲାସରି ହେଇଛି ନିକୋ ପାର୍କ ସଜନାଗଡ଼ରୁ ଲେଫ୍ଟ ସାଇଡ଼୍ ମାନେ କ'ଣ ସେଟା ଲେଫ୍ଟ ସାଇଡ଼୍ ମାନେ ଗୋଡ଼ିଶୋଳ ବୋଲି ଜାଗା କୁହନ୍ତି ଗୋଡ଼ିଶୋଳରୁ ଆସିଲେ ପଡ଼ିବ ନିକୋ ପାର୍କ ଆଉ ମୋର ବୁଲା ସରି ହେଇଛି ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ ଚ୍ୟାନେଲ୍ରେ ଯଦି ନୂଆ ସବସ୍କ୍ରାଇବ୍ ନିହାତି କରିଦେଇଛି ଯଦି ଏଭଳିଆ ଭିଡ଼ିଓ ଦେଖିବା ପାଇଁ ତ ଫାଇନାଲି ଆମେ ଆସି ନୟୁରି ପହଞ୍ଚିଯାଇଛୁ ନୟୁରି ଆଜି ଷ୍ଟ୍ରାଇକ୍ ଚାଲିଛି ଡ୍ରାଇଭର ମା' ସାଙ୍ଗର ଚାଲ ଟିକେ ଦେଖେଇଦେବି ଏଠି ଡ୍ରାଇଭର ମା' ସାଙ୍ଗମାନଙ୍କର ଚାଲିଛି ଜୋରଦାର ଷ୍ଟ୍ରଗଲ୍ ଗୋଟେ କାମ ଅଛି ସାର ଦେଇକି ଯିବା ଏବେ ଘରକୁ ଭୋକ ଲାଗିଲାଣି କିଆ ହବ ଟ୍ରେନ୍ସଟା ଓପନିଂ ହେଇଛି ଭିତରକୁ ଯିବାନି ଆଜି ପରେ କେତେବେଳେ ଯିବା ତ ନୀଳଗିରି ଜଗନ୍ନାଥ ମନ୍ଦିର ଏବେ ଲସି ଟିକେ ପିଇବା ପାଇଁ ଯିବା ବୋଲି ଭାବୁଛ ବାଏ ବାଏ ଟ୍ରେନ୍ସ ଆମେ ଆସିନେ ନେକ୍ସଟ ଟାଇମ୍ ଦେଖା ହବ ତୋ ସହିତ ଆମେ ଘରକୁ ପଳାଉଥିଲୁ ମନେ ପଡ଼ିଗଲା ହଠାତ୍ ନୀଳଗିରି ଲସି କଥା ଯାଇଟେ ଲସି ବି ଦେବା ଫାଇନାଲି ଆସି ଲସି ଦୋକାନ ବନ୍ଦ ହେଇଛେ ଯିବା ପ୍ରବଳ ଭିଡ଼ ଲସି ଦୋକାନ ଫାଇନାଲି ଆମ ଲସି ବି ଆସି ଦେଇଛି 2:18 ହେଲାଣି ଏବେ ଆସି ଜଷ୍ଟ ମୋ ଘରେ ପହଞ୍ଚିଛି